ବିଜୁ ଜନତା ଦଳ ବୌଦ୍ଧ ଜିଲ୍ଲାର ପର୍ଯ୍ୟବେକ୍ଷକ ନିଯୁକ୍ତ ହେବା ପରେ ଦଳୀୟ ସଂଗଠନକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ପାଇଁ ବରିଷ୍ଠ ପର୍ଯ୍ୟବେକ୍ଷକ ତଥା ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଏବଂ ବୌଦ୍ଧ ଜିଲ୍ଲା ପର୍ଯ୍ୟବେକ୍ଷକ ସୌଭାଗ୍ୟ ନାୟକ ପ୍ରଥମ ଥର ବୌଦ୍ଧ ଜିଲ୍ଲା ଗସ୍ତ କରିଛନ୍ତି। ଏନେଇ ଆୟୋଜିତ ବୈଠକରେ କଣ୍ଟାମାଳ ବିଧାୟକ ମହିଧର ରଣା ଏବଂ ବୌଦ୍ଧ ବିଧାୟକ ପ୍ରଦୀପ ଅମାତ ଉପସ୍ଥିତ ଥିଲେ। ବିଜୁ ଜନତା ଦଳକୁ କିଭଳି ତୃଣମୂଳ ସ୍ତରରୁ ଅଧିକ ସୁଦୃଢ଼ କରାଯାଇପାରିବ ସେ ନେଇ ପର୍ଯ୍ୟବେକ୍ଷକମାନେ ଜିଲ୍ଲାସ୍ତରୀୟ ବ୍ଲକସ୍ତରୀୟ ନେତୃବୃନ୍ଦ ଯୁବ ଛାତ୍ର ଓ ମହିଳା ସଂଗଠନର ନେତୃବୃନ୍ଦଙ୍କ ସହ ଆଲୋଚନା କରିଥିଲେ।